ରାଜସ୍ୱ ବିଭାଗରେ 1983 ମସିହା ପାଖରୁ ଚାକିରି କରି 6ଟା ତହସିଲ ବୁଲି ଆସିକି ଲାଷ୍ଟ ମୋର ଜଳସ ତହସିଲ ଅବସର ନେଇଛି। ଆଚ୍ଛା, ମୋର ସରକାର ତରଫରୁ ଯେଉଁ ପାଉଣା ଦେବା କଥା ମୋ କଥା ଏତେ ବର କହିଲା ପରେ ବି କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ମୁଁ ଚାକିରି କରି ଭୁଲ କରିଛି, ମୋତେ ଭିକ୍ଷା ଦିଅନ୍ତୁ। ଭିକ୍ଷୁକର ଭ୍ରମ ସୃଷ୍ଟି କରିଥିବା ବ୍ୟକ୍ତି ହେଉଛନ୍ତି ଧୀରେନ ମାରାଣ୍ଟି। ପରିଚୟ, ସେ ଜଣେ ଅବସରପ୍ରାପ୍ତ ତହସିଲ କର୍ମଚାରୀ। ଫେବୃଆରୀ 2021ରେ ତାଙ୍କ ଅବସର ପରେ ପେନ୍ସନ୍ ବାବଦରେ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିଥିଲେ, ହେଲେ କୌଣସି ସୁଫଳ ମିଳିଲାନି। ଏପଟେ ବଢ଼ି ଚାଲିଲା ପରିବାରର ଆର୍ଥିକ ସମସ୍ୟା, ଶେଷରେ ଧୀରେନ ତହସିଲ କାର୍ଯ୍ୟାଳୟ ଆଗରେ ଭିକ୍ଷା ମାଗିବାକୁ ବାଧ୍ୟ ହୋଇଛନ୍ତି। ମୋର ସରକାର ତରଫରୁ ଯେଉଁ ପାଉଣା ଦେବା କଥା ମୋ କଥା ଏତେ ବର କହିଲା ପରେ ବି କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି, ଯାହାଫଳରେ ମୋ ସରକାରଙ୍କ ଘରେ 8 ଲକ୍ଷ ଟଙ୍କା ଲୁଣ ଅଛି। ମୋ ଘରେ ଦିନରାତି ତାଙ୍କ ଡିପାର୍ଟମେଣ୍ଟ ଯାଇକି ମୋ ଛୁଆ ମୋ ସ୍ତ୍ରୀ ବା ମୋତେ ବାରମ୍ବାର ତାଗିଦ କରୁଛନ୍ତି, ମୁଁ କିଛି କହିପାରୁନି, ଯାହାଫଳରେ କି ମୁଁ ବର୍ତ୍ତମାନ ଚାହୁଁଛୁ ସହିତ ସୁସାଇଡ଼ କରିପାରେ। ମୁଁ ଜଣାଇବା ଦରକାର, ମୁଁ ଅଫିସରକୁ କହିଛି, ତାଙ୍କ ଡ୍ୟୁଟି ସେଇଟା ଇଏ ସାର୍ ବି କହିଛି, ତାଙ୍କ ସାର୍ ବି କହିଥିଲି ଜଣେଇଥିଲେ। ଆଜ୍ଞା, ଏହି ଘଟଣା ପରେ ଅତିରିକ୍ତ ତହସିଲଦାର ଘଟଣାର ତଦନ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି, ମାତ୍ର କିଛି ନ ଶୁଣିଲା ଭଳି ଚୁପ୍ ରହିଯାଇଛନ୍ତି ତହସିଲଦାର। କାର୍ଯ୍ୟାଳୟରେ ସେ ଭିକ୍ଷା ବୃତ୍ତି କରୁଛନ୍ତି, ତମେ ସେମିତି ହେଲେ କେମିତି ହବ? ଆଜ୍ଞା ସାର୍, ଆପଣଙ୍କ ସାମ୍ନାରେ ଦେଖିଲେ ସାର୍, ସେଲକୁ ସାର୍ କ'ଣ ପ୍ରତିଶ୍ରୁତି କ'ଣ ଦେଉନାହାନ୍ତି ଆପଣ? ସେ କ'ଣ ମୁଁ ଦେଖୁଛି କି? ଆଚ୍ଛା, ଦେଖିଲା ପରେ ଆପଣ କହିବେ, ଦେଖିଲା ପରେ କ'ଣ ହେଇଛି କ'ଣ ନାହିଁ ସତ୍ୟତା ଜଣାପଡ଼ିବ। ଜଣେ ସରକାରୀ କର୍ମଚାରୀଙ୍କ ଏଭଳି ଅବସ୍ଥା ଦେଖି ପ୍ରଶାସନର ପାରିବା ପଡ଼ିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧୀରେନଙ୍କ କୋହଭରା ସ୍ୱର ସୃଷ୍ଟି କରିଛି ତାଙ୍କ ଆର୍ଥିକ ସମସ୍ୟା, ଯେଉଁଥିପାଇଁ ସେ ଲୋକଲଜ୍ଜା ଭଳି ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। ଜଳେଶ୍ୱର ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।